ଏଠି ଓକିଲାତିକି ବିଚାରକୁ ନ ନେଇ ଜଣେ ସାଧାରଣ ବ୍ୟକ୍ତି ଯିଏ ମୂଲିଆ ଖଟିଖିଆଟେ ପାଠ ପଢ଼ିନି ସେ କହିବ ଯେ ଗୋଟେ ଇନ୍ସିଡେଣ୍ଟ ଯଦି ହେଲା ତାହେଲେ ତାର କିଛି ପ୍ରତ୍ୟକ୍ଷଦର୍ଶୀ ଯଦି ଅଛନ୍ତି ସେ ସାକ୍ଷୀ ହେଇପାରିବେ, ସାକ୍ଷ୍ୟକୁ ବିଚାରକୁ ନିଆଯିବ। କିନ୍ତୁ ଜଣେ ଲୋକ ଆସିକିରି କହିବ ଇଏ କରିନି ସେ କାମ, ଇଏ କେମିତି ଜାଣିଲା ଇଏ କଣ ସେ ଥିଲା? ତେଣୁ ଜଣେ କହିପାରିବନି ଯେ ସେ କରିନି ବୋଲି, ଜଣେ କହିପାରିବ ଅମୁକ ଲୋକ ଅମୁକ ଭୁଲ କାମ କରିଛି, କାହିଁକି ସେ ଯଦି ଦେଖିଥିବ ତାହେଲେ ସାକ୍ଷୀ ହେଇପାରିବ। ତେଣୁ କମଳା ମିଳିକି ଯୋଉ ସାକ୍ଷ୍ୟ ଦଉଛନ୍ତି ତାହା ସମ୍ପୂର୍ଣ୍ଣ ଭାବେ ଅବାସ୍ତବ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଗୋଟେ। ଆଉ ତାପରେ ପ୍ରମିଳା ମଳିଙ୍କି ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି, ତାଙ୍କୁ ଡାଲି ଚୋରଣ ହିସାବରେ ଜାଣିଛନ୍ତି ସମସ୍ତେ। ତେଣୁ ସେ ଲୋକ କଣ ସାର୍ଟିଫିକେଟ ଦବ, କଣ କହିବ? ଆମର ଯେମିତି ପଲିଟିକାଲ ଲୋକ କିଛି ଥାନ୍ତି ତାଙ୍କ କଥାକୁ କେହି ଧରନ୍ତିନି, ସେମିତି ପ୍ରମିଳା ମ୍ୟାଡାମଙ୍କ କଥାକୁ କେହି ଧରନ୍ତିନି, କାରଣ ସେ ତାଙ୍କର ପୋଷ୍ଟଟାକୁ ବଜାୟ ରଖିବାକୁ କେମିତି ହେଲେ ବିପଦ ଯାହା କହିବେ, ତେଣୁ ସେ ତାଙ୍କୁ କହିବାକୁ ଦିଆଯାଉ। କେବଳ ତାଙ୍କ କଥାରେ ହସି ଦେବାଟା ସାରା, କାରଣ ସେ ଆଇନ ଜାଣିନାହାନ୍ତି, କାନୁନ ଜାଣିନାହାନ୍ତି, କିଛି ଜାଣିନାହାନ୍ତି। ସେ ଆସି ଏଭଳି ପୁଲିସର ସ୍ପୋକ୍ସମ୍ୟାନ ଭାବରେ, ବିଜେଡିର ସ୍ପୋକ୍ସମ୍ୟାନ ଭାବରେ ଦୋଷୀମାନଙ୍କୁ ଅଣ୍ଟ ଘୋଡ଼ିବା ପାଇଁ ଯୋଉଭଳି ଅବାସ୍ତବ ଯୁକ୍ତି ରଖୁଛନ୍ତି, ଅବାସ୍ତବ କଥା କହୁଛନ୍ତି, କେବଳ ହସ ଲାଗୁଛି, ଆଉ କିଛି କହିବି ହଉନି କି ସହିବି ହଉନି।